to our channel and ତାହେଲେ ଆଜି ଆମେ ଓଡ଼ିଆ ବହି ପଞ୍ଚମ ଶ୍ରେଣୀର ଓଡ଼ିଆ ବହିର ଶେଷ ପାଠରୁ ସବୁବେଳେ ଆମେ ଶେଷ ପାଠରୁ ହିଁ ପଢ଼ିବା। ଠିକ୍ ଅଛି, ସେ ପାଠରୁ ସବୁବେଳେ ଆମେ ପଢ଼ିବା ସବୁଯାକ ପାଠ। ତାହେଲେ ଶେଷରେ ଆମର ଗୋଟେ ପାଠ ଥିଲା ଯାହାକୁ ଆମେ ଛାଡ଼ିକି ଆସିଲୁ, କିନ୍ତୁ ସେଇଟା ବହୁତ ବଡ଼ ପାଠ ଯେଉଁଟା ଗୋଟେ ଭିଡ଼ିଓରେ ପଢ଼ି ହେବନି। ତାପରେ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇବି ଯେଉଁଟାରେ ସେଇଟା ମୁଁ ପୁରା ପଢ଼େଇବି। ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଗୋଟେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। ଯଦି ସେମିତି କରିବନି କରିଦିଅ, ଆଉ ସବସ୍କ୍ରାଇବ୍ କରିଦେଲେ ମୁଁ ଅମେଜିଂ ଭଲ ପାଠ ପଢ଼ା ଭିଡ଼ିଓ ବି ବନେଇବି। ପଞ୍ଚମ ଶ୍ରେଣୀର ଖାଲି ଏଠି ଆସିବ, ଯେଉଁମାନେ ପଞ୍ଚମକୁ ଯାଉଛ, ପଞ୍ଚମରେ ଏବେ ପଢ଼ୁଛ, ସେମାନେ ଭିଡ଼ିଓ ଗୁଡ଼ାକ ଦେଖ। ଠିକ୍ ଅଛି, ତାହେଲେ ପ୍ରଥମେ କ'ଣ, ଆମ ଭାରତର ଶିଶୁ। ଆମେମାନେ କ'ଣ, ଆମେମାନେ ଗୋଟେ ଛାତ୍ର ଶିଶୁ। ଠିକ୍ ଅଛି, କ'ଣ ନା ଶିଶୁ ଛାତ୍ର, ଆମେ ଛାତ୍ର ପଢ଼ୁ, ଆମେ ଭାରତରେ କିନ୍ତୁ ପିଲା ବା ଭାରତରେ ରହୁଛେ, ସେଥିପାଇଁ କ'ଣ କୁହାହେଉଛି ନା ଆମେ ହେଉଛୁ ଭାରତର ଶିଶୁ। ଏ ଲେଖକ କିଏ ନା ଅନ୍ଦାଜ ପ୍ରସାଦ ରନ୍ଧିତ ଭାଇ। ତାହେଲେ ପୂର୍ବରୁ ମୁଁ ଗୋଟେ କଥା କହିବି, ଆପଣମାନେ ବି ସାହିତ୍ୟ କୁସୁମ ବହିର ନହେଲେ ସାହିତ୍ୟ ଇଂଲିଶ ହିନ୍ଦୀରୁ ବି ଆସିବା, କେଉଁଟାର ହେଲେ ଆପଣ PDF ନେବାକୁ ଚାହୁଁଛ ତାହେଲେ ମୋର କମେଣ୍ଟରେ କହିଲେ ମୁଁ ତାର ବି ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି। ଠିକ୍ ଅଛି, ତ ଲେଖକ ବିଷୟଙ୍କ ଜାଣିବା ଚାଲ। ଏଇଟା ହେଉଛି କବି ପରିଚୟ, ଅନ୍ଦାଜ ପ୍ରସାଦଙ୍କ କବି ପରିଚୟ। ସିଏ 1927 ମସିହା ନଭେମ୍ବର 5 ତାରିଖରେ କବିଙ୍କର ଜନ୍ମ। ଉପନ୍ୟାସ କେତେକ କଣ୍ଟା କେତେକ ଫୁଲ, ସ୍ୱର୍ଣ୍ଣରେଣୁ, ଗଳ୍ପ ଗ୍ରନ୍ଥ, କଥନିତା, କର୍ଣ୍ଣ କୁନ୍ତୀ, ଅବଳା, ନୀଳ ଆକାଶ ଓ ସବୁଜ ଧରଣୀ ଏବଂ କବିତା, ବଜ୍ର ଓ ବିଦ୍ୟୁତ୍, ଶିଶୁ ସାହିତ୍ୟ, କୁମାର ମଞ୍ଚ, ଟିନଟିନ୍ ପ୍ରଭୃତି କବିତା ଗ୍ରନ୍ଥ। ତାଙ୍କର ଅନବଦ୍ୟ ସୃଷ୍ଟି। 2002 ମସିହାରେ କବି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବା ମରି ଯାଇଥିଲେ। ଠିକ୍ ଅଛି, ତାହେଲେ ପଛଆଡ଼ୁ ସାଉଣ୍ଡ ଆସୁଥିବ, ତାକୁ ଇଗ୍ନୋର କରିଦେବା। ଠିକ୍ ଅଛି, ଆଉ ପରୀକ୍ଷା ସରିଲା ପରେ ପାଠ ପଢ଼ା ଟିକେ ବନ୍ଦ କରିବା, ମୁଁ ବି ପାଠ ପଢ଼ିବା ଟିକେ ବନ୍ଦ କରିଦେବି, ଆଉ ତୁମକୁ ଖେଳିବ। ଠିକ୍ ଅଛି, ତାହେଲେ ଆଗକୁ ଯିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅ, ଆଉ ଥରେ କହୁଛି ଗୋଟେ ଲାଇକ୍ କରିକିନା ସବସ୍କ୍ରାଇବ୍ କରିଦିଅ, ଜଲ୍ଦି କରିଦିଅ। କରିଦେଲ, ବହୁତ ବଢ଼ିଆ, ବହୁତ ଭଲ କରିଦେଲ। ଚାଲ, ଯେ ଦେଶ ପୁଣ୍ୟ ବୁକେ ବହିଯାଏ, ଗଙ୍ଗା ଯମୁନା ନଈ, ନୀଳ ପାରାବର ଗାଏ ଯା'ର ଗୀତ, ଯା' ଚରଣ ଛୁଇଁ ତୁମର ଶୁଭ୍ର ମୁକୁଟ ଯାହାର, ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି, ଧନ୍ୟ ହଉଛୁ ଆମେ। ଏ ଦେଶର ମାଟିରେ ଗଢ଼ା ଆମର ଦେହ, ଏ ଦେହ ମାଟିରେ ମିଶିଯାଉ। ଠିକ୍ ଅଛି, ଏକ ସେକେଣ୍ଡ। ଠିକ୍ ଅଛି, ଠିକ୍ ଅଛି, ତାପରେ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଟିକେ ବନ୍ଦ କରିକି ଆସୁଛି। ତାପରେ ଏଇ ଭାରତର ସନ୍ତାନ ଆମେ ଅଗ୍ରସଣିତ ଶିଶୁ, ରକ୍ତ କମଳ ସମ ଏଇ ଦେଶ ବୁକେ ଉଠିଅଛୁ ଫୁଟୁ, ସୁନ୍ଦର ଅନୁପନ୍ନ ସୁରଭି ଛୁଟାଏ ଦିଗ ମହାକାଇ,
ନବତରୁ ଶାଖେ ଦୋଳି ଏ ଦେଶ କାନନେ ଉଠି ଅଛୁ ଫୁଟି ରଙ୍ଗ କୁସୁମ କଳି ମାରୁ ପ୍ରାନ୍ତରେ ଛୋଟାଇବାକୁ ଆମେ ଅମୃତ ବାରିଧାରା ଏଇ ପୁଲକରେ ଭରି ଦେବୁ ପ୍ରାଣ ହସାଇ ଜଗତ ସାରା। ଠିକ ଅଛି, ଯିବା ଆଗକୁ। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ଶତ ସରଗର ଆଶିଷ ଝରାଇ ଆମେ ଯେ ଆସୁଛୁ ଧାଇଁ। ମୁଖେ ମୁଖେ ଦେବୁ ଭାଷା ଏ ଦେଶର ଉଷାର ଧୁର କାକଳି ଲକ୍ଷ ମନସା ଆଶା। ଠିକ ଅଛି, ବନ୍ଧୁର ପଥେ ଆମର ଅଭ୍ୟଜନ ଆମେ ନବ କିଶଳୟ ନୀଳ ମେଘ ବୁକେ ଆମେ ବିଦ୍ୟୁତ୍ ତିମିର ଆଲୋକମୟ ଏ ଭାରତ ସନ୍ତାନ ଆମେ ଲକ୍ଷ ଶିଶୁ ଦଳ। ଆଗାମୀ ଦିନ ନବ ସଙ୍କେତ ମନରେ ଅସୀମ ବଳ। ଠିକ ଅଛି, ଯିବା। ଏ ଦେଶ ମାଟିରେ ଗଢ଼ା ଆମ ଦେହ ଏ ଦେହ ମାଟିରେ ମିଶୁ ଏ ଦେହର ଜନନୀ ସନ୍ତାନ ଆମେ ଭାରତ ଶିଶୁ ଉଦୟ ତପନ ସମ ଉଦୟରେ ଶିର ତୋଳି ଆମେ ଜଳିବା ଆମର ଧର୍ମ। ଠିକ ଅଛି, ତାହେଲେ ଏ ପେଜଟାକୁ ନୋଟ୍ କରିଦିଅ, 118 ନମ୍ବର ପେଜ। ନହେଲେ ଭିଡ଼ିଓଟାକୁ ଆଉଥରେ ଚେକ୍ କରିଦେବ, ଆଉଥରେ ଚେକ୍ କରିଦେଲେ ଭଲ ହେବ। ଆଉ ଯଦି ଚେକ୍ କରିବାକୁ ଚାହୁଁନ ତାହେଲେ ଯାଇକିନା ଚାପ୍ଟରଟାକୁ ଟେକ୍ ନୋଟ୍ ଚାପ୍ଟରଟାକୁ ଜାଣିଛ 118 ନମ୍ବର ପେଜ ଖୋଜି ତାପରେ ଭିଡ଼ିଓଟାକୁ ଲାଇକ୍ କରିଦେଇକିନା ସବସ୍କ୍ରାଇବ୍ କରିଦିଅ। ଠିକ ଅଛି, ହଉ ଯାଉଛି ମୁଁ, ବାଏ।